ସକାଳୁ ସକାଳୁ ଚୁମି ଦିଅ ମୋତେ ତୁମ ଦୁଇ ଗୋଲାପୀ ଓଠରେ। ଉଷ୍ମ ଦେହ ମୋର ଶୀତଳି ଯାଏ ତୁମ ଅପୂର୍ବ ଓଠ ସ୍ପର୍ଶରେ। ମିଠା ମହୁ ମୋର ସରିବା ପର୍ଯ୍ୟନ୍ତ ଚୁମୁଥାଅ ବାର ବାର। ମହୁ ସରିଗଲେ ଚାଲିଯାଅ ଛାଡ଼ି ମୋତେ କରିଦେଇ ଅନାଦର। କେବେ କହ ତୁମେ ମନ ହେଲା ତୃପ୍ତ ଶ୍ରୀକରେ ଓଠକୁ ସ୍ପର୍ଶ କରି। ପୁଣି କେବେ କହ ଦିନ ମୋ ବେକାର ତୁମ ପାଖ ମୋତେ ଦୂର କରି। ଅନ୍ୟର ଗୁଣରେ ଗୁଣି ହୁଏ ମୁହିଁ ନିଜର ନାହିଁ ମୋର ସ୍ୱାଭିମାନ। ଘରେ ବାହାରେ ଛକେ ବଜାରେ ଖୁସି କରିଥାଏ ସବୁରି ମନ। ତଥାପି ଏ ମନେ ଖୁସି ଲାଗେ ଭାରି ମୋତେ ଧରି କରନ୍ତି ଗପସପ। ସବୁରି ମନ ଜିଣିବା ପାଇଁ ନା ହେଲା ମୋର ଚା କପ୍, ନା ହେଲା ମୋର ଚା କପ୍।